ନମସ୍କାର, ଆସନ୍ତୁ ଆଜି ଜାଣିବା ସୃଷ୍ଟି ଆରମ୍ଭରୁ ଘଟିଥିବା ଏକ ବିଚିତ୍ର ଆଉ ଅଦ୍ଭୁତ ଲୀଳା ବାବଦରେ। ସେ କେଉଁ ଦୁଇଜଣ ରାକ୍ଷସ ଯିଏ ଭଗବାନ ବିଷ୍ଣୁଙ୍କ ଠାରୁ ଜନ୍ମ ନେଇ ବ୍ରହ୍ମାଙ୍କୁ ଗ୍ରାସ କରିବାକୁ ଯାଉଥିଲେ। ସୃଷ୍ଟିର ଆରମ୍ଭ ସମୟରେ ସମସ୍ତ ବ୍ରହ୍ମାଣ୍ଡ ଅନ୍ଧକାରରେ ବିଲୀନ ଥିଲା। ଭଗବାନ ନାରାୟଣ କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଯୋଗ ନିଦ୍ରାରେ ଥିଲେ। ପ୍ରଭୁ ଶୋଇଥିବା ବେଳେ ତାଙ୍କ କାନରୁ କିଛି ମଳି କ୍ଷୀରସାଗର ଜଳରେ ମିଶି ଦୁଇ ଶକ୍ତିଶାଳୀ ଅସୁର ଜନ୍ମ ନେଇଥିଲେ, ଯାହାଙ୍କର ନାମ ମଧୁ ଓ କୈଟବ ଥିଲା। ସେଥିଲାଗି କୁହାଯାଏ ପ୍ରଭୁ ମାୟାଧର ନାରାୟଣ, ତାଙ୍କ ମାୟା କେବଳ ତାଙ୍କୁ ହିଁ ଗୋଚର। ଅସୁର ଦୁହେଁ ମହାନ ଶକ୍ତିଶାଳୀ ଆଉ ପରାକ୍ରମୀ ଥିଲେ। ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରି ଅମରତ୍ୱ ଲାଭ କରିଥିଲେ। ସେମାନେ ବର ମାଗିଥିଲେ ଯେ କେବଳ ତାଙ୍କର ମୃତ୍ୟୁ ରହସ୍ୟ ସେ ହିଁ ଜାଣିପାରିବେ, ଯାହା ଫଳରେ ମଧୁ ଓ କୈଟବ ନିଜ ନିଜର ମୃତ୍ୟୁ ନିଜ ଇଚ୍ଛା ଅନୁସାରେ ମରିବେ। ଅସୁର ମାଧୁ ଓ କୈଟବ ତାମସିକ ଶକ୍ତି ଓ ରାଜସିକ ଶକ୍ତିର ପ୍ରତୀକ ଥିଲେ, ଯାହା ଫଳରେ ଅଜ୍ଞାନ ଓ ଅନ୍ଧକାର, ଅଭିମାନ ଓ ଲୋଭର ପ୍ରତୀକ ଥିଲେ ଦୁହେଁ। ଦିନେ ମଧୁ ଓ କୈଟବ ନିଜର କ୍ଷୁଧା ସମ୍ଭାଳି ନପାରି ଶେଷରେ ଭଗବାନ ବ୍ରହ୍ମଦେବଙ୍କୁ ଗ୍ରାସ କରିବାକୁ ଚାହିଁଲେ। ଏହା ଦେଖି ବ୍ରହ୍ମଦେବ ଭୟରେ ତାଙ୍କ ଇଷ୍ଟ ନାରାୟଣଙ୍କୁ ସ୍ମରଣ କଲେ। ପ୍ରଭୁ ନାରାୟଣ ତାଙ୍କ ଯୋଗ ନିଦ୍ରାରୁ ଉଠି ମଧୁ ଓ କୈଟବଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧଟି ଅନେକ ବର୍ଷ ଧରି ଚାଲିଲା। ଅବଶେଷରେ ଭଗବାନ ନାରାୟଣ ତାଙ୍କୁ ମୋହିତ କରି ତାଙ୍କ ମୃତ୍ୟୁ ରହସ୍ୟ ପଚାରିଦେଲେ। ସମ୍ମୋହନ ବଳରେ ମଧୁ ଓ କୈଟବ ତାଙ୍କର ମୃତ୍ୟୁ ରହସ୍ୟ ବତେଇ ଦେଲେ। ଦୁହେଁ ଅସୁରଙ୍କର ଇଚ୍ଛା ଥିଲା କ୍ଷୀରସାଗର ଶୁଖିଲା ପରେ ତାଙ୍କର ମୃତ୍ୟୁ ହେବ ବୋଲି। ଭଗବାନ ବିଷ୍ଣୁ ତାଙ୍କ ମାୟା ଦ୍ୱାରା ସମଗ୍ର ଜଳକୁ ଶୋଷି ଚକ୍ର ଦ୍ୱାରା ଦୁହିଁଙ୍କର ବଧ କରିଥିଲେ। ପ୍ରଭୁ ନାରାୟଣ ସର୍ବଦା ଅଜ୍ଞାନ ଓ ଅନ୍ଧକାରକୁ ବିନାଶ କରିଥାନ୍ତି। ଭଗବାନ ମଧୁ ଓ କୈଟବକୁ ବଧ କରିଥିବାରୁ ତାଙ୍କ ନାମ ମଧୁସୂଦନ ହୋଇଛି।